ଆଜିର ଭିଡ଼ିଓରେ ଓଡ଼ିଆ ଏବଂ ଇଂରାଜୀ ମାସ ବିଷୟରେ ଶିଖିବା। ବୈଶାଖ ମାସକୁ ଏପ୍ରିଲ ମେ ମାସ କହନ୍ତି। ପଣା ସଂକ୍ରାନ୍ତି ଏବଂ ଅକ୍ଷୟ ତୃତୀୟା ଏହି ମାସରେ ପାଳନ କରାଯାଏ। ଜ୍ୟେଷ୍ଠ ମାସକୁ ମେ ଜୁନ ମାସ କହନ୍ତି। ସାବିତ୍ରୀ ବ୍ରତ, ରଜ ପର୍ବ ଏହି ମାସମାନଙ୍କରେ ପାଳନ କରାଯାଏ। ଆଷାଢ଼ ମାସ ଜୁନ ଏବଂ ଜୁଲାଇ ମାସକୁ କହନ୍ତି। ରଥଯାତ୍ରା, ବାହୁଡ଼ା ଯାତ୍ରା ଏହି ମାସମାନଙ୍କରେ ପାଳନ କରାଯାଏ। ଶ୍ରାବଣ ମାସ ଜୁଲାଇ ଏବଂ ଅଗଷ୍ଟକୁ କହନ୍ତି। ରାକ୍ଷୀ ପୂର୍ଣ୍ଣିମା ଏହି ମାସମାନଙ୍କରେ ପାଳନ କରାଯାଏ। ଭାଦ୍ରବ ମାସ ଅଗଷ୍ଟ ଆଉ ସେପ୍ଟେମ୍ବରକୁ କହନ୍ତି। ଗଣେଶ ପୂଜା ଏବଂ ନୂଆଖାଇ ପର୍ବ ଏହି ମାସମାନଙ୍କରେ ପାଳନ କରନ୍ତି। ଆଶ୍ୱିନ ମାସ ସେପ୍ଟେମ୍ବର ଆଉ ଅକ୍ଟୋବରକୁ କହନ୍ତି। ବିଶ୍ୱକର୍ମା ପୂଜା ଏବଂ ଦୁର୍ଗା ପୂଜା ଏହି ମାସମାନଙ୍କରେ ପାଳନ କରନ୍ତି। କାର୍ତ୍ତିକ ମାସ ଅକ୍ଟୋବର ଏବଂ ନଭେମ୍ବରକୁ କହନ୍ତି। ଦୀପାବଳି ଏବଂ ଅଁଳା ନବମୀ ଏହି ମାସମାନଙ୍କରେ ପାଳନ କରନ୍ତି। ମାର୍ଗଶିର ମାସ ନଭେମ୍ବର ଏବଂ ଡିସେମ୍ବରକୁ କହନ୍ତି। ପ୍ରଥମାଷ୍ଟମୀ, ମାଣବସା ଏହି ମାସମାନଙ୍କରେ ପାଳନ ହୁଏ। ପୌଷ ମାସ ଡିସେମ୍ବର ଏବଂ ଜାନୁଆରୀ ମାସକୁ କହନ୍ତି। ପୌଷ ପୂର୍ଣ୍ଣିମା ଏବଂ ଧନୁ ସଂକ୍ରାନ୍ତି ଏହି ମାସମାନଙ୍କରେ ପାଳନ କରନ୍ତି। ମାଘ ମାସ ଜାନୁଆରୀ ଏବଂ ଫେବୃଆରୀ ମାସକୁ କହନ୍ତି। ମକର ସଂକ୍ରାନ୍ତି ଏବଂ ସରସ୍ୱତୀ ପୂଜା ପାଳନ ହୁଏ। ଫାଲ୍ଗୁନ ମାସ ଫେବୃଆରୀ ଏବଂ ମାର୍ଚ୍ଚ ମାସକୁ କହନ୍ତି। ଶିବରାତ୍ରି ଏବଂ ଦୋଳ ପର୍ବ ଏହି ମାସମାନଙ୍କରେ ପାଳନ କରନ୍ତି। ଚୈତ୍ର ମାର୍ଚ୍ଚ ଏବଂ ଏପ୍ରିଲକୁ କହନ୍ତି। ରାମନବମୀ ଏବଂ ଚୈତ୍ର ପୂର୍ଣ୍ଣିମା ଏହି ମାସରେ ପାଳନ କରନ୍ତି। ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ସାଙ୍ଗରେ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆଣିଲେ ଆପଣମାନେ ତୁରନ୍ତ ତାର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।